ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆ ଜାତି ନୁହେଁ, ସମଗ୍ର ମାନବ ସମାଜ ପାଇଁ ତାଙ୍କର ରହିଛି ଯେଉଁ ବାର୍ତ୍ତା, ଯଦି ସମଗ୍ର ବିଶ୍ୱ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହେବ ତାହେଲେ ବିଶ୍ୱ କେବଳ ଶାନ୍ତିରେ ରହିବ ନାହିଁ, ପ୍ରଗତିର ଶୀର୍ଷରେ ପହଞ୍ଚିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ଉତ୍ସବ ରଥଯାତ୍ରା। ଆମ ସାଙ୍ଗରେ ଇଏ ପ୍ରସଙ୍ଗରେ ସବୁଦିନ ରଥଯାତ୍ରା ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ଅନେକ ଅନେକ ପ୍ରଣାମ, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କାଳିଆ ଶାନ୍ତା ଆମର କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କଲିଯୁଗର ଧାମ, ଇଏ ପବିତ୍ର ପାବନ ଧାମ, ମୁକ୍ତିର ଧାମ। ଏ ଧାମରେ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବି ତନୁ ଧାରଣ କରି ସମଗ୍ର ମାନବ ବିଶ୍ୱ ସମାଜରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସେ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଆଉ କିଛି କରୁନାହାନ୍ତି। ଆଉ ଏ ମାନବୀୟ ଲୀଳା କରୁ କରୁ ତାଙ୍କ ପାଖରେ ଜାତିର କିଛି ବିଭେଦ ନାହିଁ। ଜାତି କ'ଣ? ଜାତିର ଶବ୍ଦର ଶବ୍ଦର ଅର୍ଥ କ'ଣ? ବର୍ଣ୍ଣ ଅଛି, ଭଗବାନ ଚତୁର୍ବର୍ଣ୍ଣକୁ ସୃଷ୍ଟି କରିଛନ୍ତି, ଗୀତାର କହିଛନ୍ତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର। ଇଏ ଚତୁର୍ବର୍ଣ୍ଣ ସଂସାର ତଳେ ସୃଷ୍ଟି ହେଉଛି, ଅନେକ ବିହନ ସୃଷ୍ଟି ହେଉଛି। କିନ୍ତୁ ଏକଥା ସତ, ସାରା ଭାରତରେ ହିନ୍ଦୁମାନଙ୍କ ମଧ୍ୟରେ ଉଚ୍ଚ ଜାତି ନୀଚ ଜାତି ସବର୍ଣ୍ଣ ଅସବର୍ଣ୍ଣ ଆମେମାନେ ହିଁ କରିଛେ। ଏହା ସନାତନ ଧର୍ମର ବାଣୀ ନୁହେଁ। ଯଦି ସନାତନ ଧର୍ମର ବାଣୀ ହେଇଥାନ୍ତା, ଜଗନ୍ନାଥ ମନ୍ଦିର ହେଉଛନ୍ତି ଉତ୍କଳୀୟ ସଂସ୍କୃତି ପରମ୍ପରା, ଦୈନନ୍ଦିନ ଜୀବନଯାପନର ପ୍ରଥମ ସାକ୍ଷୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଏ ଜାତି ଜଗନ୍ନାଥଙ୍କ ଛଡ଼ା ଜାତିର କୌଣସି ମୂଲ୍ୟବୋଧ ନାହିଁ। କହିବା ସନାତନ ଧର୍ମରେ ଯେଉଁମାନେ ଜାତି ପ୍ରଥା ଉପରେ କଥା କହୁଛନ୍ତି, ଯେ ଭୋଇ ଇଏ ଦାସିଆ ବାହୁରି ଆସିଥିଲା, ପ୍ରତିବନ୍ଧକ ଅଛି, ସ୍ଥାନ ଅଛି, କିଏ କେଉଁଠି ଯାଇକି ପହଞ୍ଚିବେ, ରଜାଙ୍କର ସେବା ଅଛି, ରଜା ତାଙ୍କର ସେବା କରିବେ, ତା ଅର୍ଥ ନୁହେଁ ରଜା ଯାଇକି ସେଠି ଷୋଡ଼ଶ ଉପଚାର ପୂଜା କରିବେ। ଆଜ୍ଞା, ଯାହାର ଯେଉଁ ବିଭାଗ, ଯାହାର ଯେଉଁ ନୀତି, କୋଠ ସୁଆସିଆ ଅଛି, ସିଏ ଯାଇକିରି ମହାପ୍ରଭୁଙ୍କର ଭୋଇମାନେ ସୁଆସିଆ ମାନେ ମହାପ୍ରଭୁଙ୍କର ଚାର ପ୍ରସ୍ତୁତ କରିବେ ରତ୍ନ ସିଂହାସନ ଉପରେ ଛିଡ଼ା ହେଇକିରି, ନହେଲେ ମହାପ୍ରଭୁ ଆସିବେ କେମିତି? ଯେଉଁଠି ବ୍ରାହ୍ମଣ ଯାଇପାରୁନି, ଯେଉଁଠି ବ୍ରାହ୍ମଣ ଯାଇପାରୁନି ସେଠି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।